Welcome everyone, I am Sunil. ଆଜି 10ମ କ୍ଲାସ ସାହିତ୍ୟ ବହିର ମଙ୍ଗଳ ଉଷା ପଦ୍ୟର କୋଶ୍ଚିନ୍ ଆନ୍ସର ଦେଖିବା। ନମ୍ବର 1 କୋଶ୍ଚିନ୍ ଅଛି ବିକଶ ରାଜୀବ ଦୃଶ୍ୟ ନିମିତ୍ତ କେଉଁ ଅର୍ଥକୁ ବୁଝାଉଛି? ସଠିକ୍ ଆନ୍ସର ଅପସନ୍ କ ପ୍ରଫୁଲ୍ଲିତ ପଦ୍ମଫୁଲ ସଦୃଶ ଆଖି ଯାହାର। ନେକ୍ସଟ କୋଶ୍ଚିନ୍ ଅଛି ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ତାର ସଠିକ୍ ଆନ୍ସର ଅପସନ୍ ଗ ଅରୁଣତ୍ୱଜ ରଙ୍ଗର କଷାୟ ବସ୍ତ୍ର। ନେକ୍ସଟ କୋଶ୍ଚିନ୍ ଅଛି ଉଷାକୁ ପ୍ରଶଂସାର୍ଥ କରି ସତୀ ସୀତା କେଉଁ ଅର୍ଥରେ ବାକ୍ୟଟି କହିଛନ୍ତି? ଏହା ରାଇଟ୍ ଆନ୍ସର ଅପସନ୍ କ ଉଷା ତିମିର ବିଧ୍ୱଂସୀ। ସୀତାଙ୍କର ଅନ୍ୟ ନାମ ତ ବୈଦେହୀ ହେବାର କାରଣ କ'ଣ? କାରଣ ସେ ବିଦେହର କନ୍ୟା ହୋଇଥିବା ଯୋଗୁଁ। ଏହାର ସଠିକ୍ ଆନ୍ସର କ'ଣ ନା ଅପସନ୍ ଖ ବିଦେହର କନ୍ୟା। ନେକ୍ସଟ କୋଶ୍ଚିନ୍ ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଅର୍ଥ ଚିହ୍ନାଇ ଦିଅ। ଏଇଟା କ'ଣ କହିଛି? ରୂପକ ଅର୍ଥ ହେଉଛି କର୍ମଧାରୟ ନୁହେଁ ଅର୍ଥ ଚିହ୍ନାଇ ଦିଅ କୋଉଟା କହିଛି। ଏଥିମଧ୍ୟରୁ କୋଉଟା ବୀଣା ଅର୍ଥ ହେଉଛି କ'ଣ ଝଙ୍କାର, କ'ଣ ବୀଣା ଝଙ୍କାର। 6 ନମ୍ବର କୋଶ୍ଚିନ୍ ଅଛି ନିମ୍ନୋକ୍ତ ପ୍ରତ୍ୟେକତ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ଯେପରି ବାସ, ବାସରେ ଆମେ ଦୁଇଟା ଅର୍ଥ କହିପାରିବା କ'ଣ? ଗୋଟେ ଗୃହ ବସ୍ତ୍ର ବା ତ ଗୋଟେ ବାସିବା। ସେପରି ଅଙ୍କ, ଅଙ୍କର ଅର୍ଥ ହେଉଛି କ'ଣ? ସେ କୋଳ, ଆଉ ଗୋଟେ ଅଙ୍କର ଅର୍ଥ ହେଉଛି କ'ଣ? ସଂଖ୍ୟା ଅର୍ଥ। ସେପରି କରର, କର ଗୋଟେ ହାତ, ଆଉ ଗୋଟେ ଅର୍ଥ କ'ଣ? ଖଞ୍ଜଣା ବା କିରଣ। ପଦର ସେପରି, ପଦର ଅର୍ଥ ହେଉଛି କ'ଣ? ଚରଣ, ଆଉ ଗୋଟେ ହେଉଛି କ'ଣ? କବିତାର ଧାଡ଼ି। ସେପରି ବନର, ବନ ଗୋଟେ ଅର୍ଥ ବଣ ହେଲା, ଆଉ ଗୋଟେ ବନ ହେଉଛି କ'ଣ? ବନିବା ବା ପାଚିବା, ଆଉ ଗୋଟେ କ'ଣ? ଜଳ। ସେପରି ଅର୍ଥ ବିଧି, ବିଧିର ଅର୍ଥ ହେଉଛି କ'ଣ? ଗୋଟେ ନିୟମ, ଆଉ ଗୋଟେ ବିଧିର ହେଉଛି କ'ଣ? ବ୍ରହ୍ମା ବା ଅଦୃଷ୍ଟ। ସେପରି ଶ୍ରୁତିର, ଶ୍ରୁତି ଅର୍ଥ ହେଉଛି ଗୋଟେ ବିଧାତା, ଆଉ ଗୋଟେ ଶ୍ରୁତି ହେଉଛି କ'ଣ? ନା ଶ୍ରବଣ ବା କାନ। ସେପରି 7 ନମ୍ବର କୋଶ୍ଚିନ୍ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏମିତି କେତେଟା କହିଛି? ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମର, କୁସୁମର ହେଉଛି ଫୁଲ, ପୁଷ୍ପ, ସୁମନ। ସେପରି ରାଜୀବର ପଦ୍ମ, କମଳ, ନଳିନୀ ନା ନାଇଁ। ସେପରି ନୀରର ଜଳ, ପାଣି, ଅମ୍ବୁ। ସେପରି ରାତ୍ରିର ନିଶି, ରାତି, ରଜନୀ। ଗଗନର ସେପରି ଆକାଶ, ଅମ୍ବର, ଭୌମଦେଶ। ସେପରି 8 ନମ୍ବର କୋଶ୍ଚିନ୍ ଅଛି କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ସହିତ କ'ଣ ଯୋଗ କର। ପ୍ରଥମେ କ ସ୍ତମ୍ଭ କହିଲା ସରସ୍ୱତୀ, ସରସ୍ୱତୀ ଖ ସ୍ତମ୍ଭ ସହିତ କେଉଁଟା ଅର୍ଥ ଆମେ ଯୋଗ କରିବା? କେଉଁଟା ହେବ ନା ବୀଣା ଝଙ୍କାର, କ'ଣ? ବୀଣା ଝଙ୍କାର ସହିତ ଆମେ ଯୋଗ କରିବା ସରସ୍ୱତୀକି। ସେପରି ମୁକ୍ତାକୁ, ମୁକ୍ତା କ'ଣ? ଉପହାର, କ'ଣ? ଉପହାର। ଉଷାକୁ ସେପରି କାହା ସହିତ ଅର୍ଥ କରିବା ନା ସୁକୁମାରୀ ଦେହୀ, ସୁକୁମାରୀ ଦେହୀ ସହିତ। କୁମ୍ଭାଟୁଆ କାହା ସହିତ ଯୋଗ କରିବା? ସ୍ତବ ପାଠ ସହ। ସେପରି ମଙ୍ଗଳତ ପ୍ରଦୀପ କାହା ସହିତ ଯୋଗ କରିବା ନା ପ୍ରଭାତୀ ତାରା। ସେପରି ତମାଶା, ତମାଶା କାହା ସହିତ ଯୋଗ କରିବା ନା ଆଶ୍ରମ ଧାତି। 9 ନମ୍ବର କୋଶ୍ଚିନ୍ ଅଛି ବନ୍ଧ ନିମନ୍ତରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମ୍ଭ କୋମଳ ଚରଣ କରେ ଡେସ୍ ଆହରଣ। ଏ ଭିତରୁ କୋଉଟା ଆନ୍ସର ନା ଅର୍ଥ ଅଛି କ'ଣ? ଜ୍ୟୋତି, କ'ଣ? ଜ୍ୟୋତି। ନେକ୍ସଟ ଅର୍ଥ ବନ୍ଧିଲେ ଓ ଶରତ ଡେସ୍ ବିନୟରେ। ସଠିକ୍ ଆନ୍ସର କ'ଣ? ପଦ। ନେକ୍ସଟ ଜାନକୀ ଦର୍ଶନ ଡେସ୍ ହୃଦୟଥ ବହି। କୋଉଟା ହେବ ନା ତୃଷା। ନେକ୍ସଟ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡେସ୍ ସିଞ୍ଚି। କ'ଣ ହେବ ନା ନୀର।